କୁହନ୍ତି ଭଗବାନ କେଉଁ ବାଟେ କମେଇଦେଲେ କେଉଁ ବାଟେ ଅଜାଡ଼ି ଦିଅନ୍ତି। ଏଇ ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାବେ ସାଧାରଣ ମଣିଷଙ୍କ ପରି ହାରମୋନିୟମ ବଜାଉଛନ୍ତି। କି ଦେଖିଲେ କହିପାରିବ ଯିଏ ଜନ୍ମରୁ ଦୃଷ୍ଟିବାଦୀ ତ। ସୁନ୍ଦର ତାଳସୁରରେ ହାରମୋନିୟମ ବଜାଉଥିବା ଏ ବ୍ୟକ୍ତି ହେଉଛନ୍ତି ଗୁରୁ ନୃସିଂହ ପ୍ରସାଦ ପାଢ଼ୀ। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ଏହାକୁ ନିଜର ଦୁର୍ବଳତା ହେବାକୁ ଦେଇନାହାନ୍ତି ନୃସିଂହ। ଦୃଢ଼ ଇଚ୍ଛାଶକ୍ତି ସହ ଜୀବନେ ଆଗକୁ ବଢ଼ିବାର ନିଷ୍ଠା ତାଙ୍କୁ ଆଜି ଅଞ୍ଚଳରେ ଜଣେ ପ୍ରସିଦ୍ଧ ସଙ୍ଗୀତ ସାଧକର ପରିଚୟ ପ୍ରଦାନ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କବିଚନ୍ଦ୍ର ସାହିର ଗୁରୁ ନୃସିଂହ ପ୍ରସାଦଙ୍କୁ କିଏ ବା ନ ଜାଣେ। ଅଞ୍ଚଳର ଜଣେ ସୁପ୍ରସିଦ୍ଧ ହାରମୋନିୟମ ବାଦକ ହେଉଛନ୍ତି ନୃସିଂହ। ଖାଲି ସଙ୍ଗୀତ ସାଧନା କରିନାହାନ୍ତି, ବରଂ ଅଞ୍ଚଳର ପିଲାଙ୍କୁ ମଧ୍ୟ ସେ ଦେଉଛନ୍ତି ସଙ୍ଗୀତ ଶିକ୍ଷା। ମୁଁ ପିଲାରୁ ସଙ୍ଗୀତ ଗୀତ ଗାଏ, କିନ୍ତୁ 81 ସାଲରୁ 81ରୁ ମୋର ସଙ୍ଗୀତ ପ୍ରାକ୍ଟିସ୍ କରିବା ସାଧନା କରିବା ଜାରି ରଖିଲି। ତାପରେ ବିଭିନ୍ନ ଅନୁଷ୍ଠାନରେ ମୁଁ ଶିଖିଲି, ଶିକ୍ଷା ଦାନ ବି ଦେଲି। ବହୁତ ଗୁଡ଼ିଏ ପିଲା ମୋର ଅଛନ୍ତି, ଆକାଶବାଣୀ ଜୟପୁର ରେଡ଼ିଓ ଷ୍ଟେସନରେ ମଧ୍ୟ ମୋର ଯୁବବାଣୀ ଆଜିର କଳାକାରରେ ସଙ୍ଗୀତ ପରିବେଷଣ କରିଛି। ତାପରେ ସାର୍ଥକ କମ୍ପାନୀ ଯେଉଁଟା ଅଛି ଷ୍ଟୁଡ଼ିଓ କଟକରେ, ସେଇଠି ମୋର ଗୋଟେ ଗୀତ ରେକର୍ଡ଼ିଂ ହେଇଛି ଗୋପାଳକୃଷ୍ଣ ପଦ୍ୟାବଳୀର ଜଗବନ୍ଧୁ ଦୟାଳୁ। ସେଇ ଗୀତଟି 8ଟା ସିଙ୍ଗରମାନଙ୍କ ସହିତ ମୋର ଗୀତ ପରିବେଷଣ କରିଛି। ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ନୃସିଂହ ପ୍ରସାଦ ପାଢ଼ୀ, ଆଉ ତାଙ୍କଠୁ ମୁଁ ପ୍ରାୟ 14-15 ବର୍ଷ ହେଲା ଶିଖୁଛି, ଆଉ ଅତି ନିଖୁଣ ଭାବରେ ତାଙ୍କେ ଶିଖାଇ ଆସୁଛନ୍ତି, ଆଉ ଆମେ ବି ତାଙ୍କର ଶିକ୍ଷାକୁ ଆମେ ଅତି ଶ୍ରଦ୍ଧାର ସହିତ ଆମେ ଗ୍ରହଣ କରୁ। ଯେଉଁ ସାର୍ଙ୍କର ଯେଉଁ ଶିକ୍ଷାଦାନ ରହିଛି ମାନେ ଛାତ୍ର ପ୍ରତି, ସେଇଟା ହେଉଛି ତାଙ୍କର ବହୁତ ଅବଦାନ। ପିଲା ଆସିନଥିଲେ ବି ତାଙ୍କେ ଫୋନ୍ କରି ଡାକନ୍ତି। ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଯେ ଆଗକୁ ବଢ଼େ ସେହି ତ ଯଥା, ଶାରୀରିକ ଅକ୍ଷମତାଠାରୁ ବଡ଼ ଜୀବନରେ ଆଉ କି ବା ପ୍ରତିକୂଳ ପରିସ୍ଥିତି ଉପୁଜିପାରେ। ହେଲେ ସେ ହାର ମାନି ନାହାନ୍ତି, ପରିସ୍ଥିତିର ଦାସ ନୁହେଁ ବରଂ ପରିସ୍ଥିତିକୁ ହିଁ ନିଜର ଦାସ ବନାଇଛନ୍ତି ପାରଳାଖେମୁଣ୍ଡିର ପି ଚିନାରୀ। ପିଲାଟି ବେଳରୁ ପୋଲିଓରେ ଆକ୍ରାନ୍ତ ହୋଇ ନିଜ ଗୋଡ଼ ହରାଇଛନ୍ତି। ପରିବାର ଆର୍ଥିକ ଅକ୍ଷମତା ତାଙ୍କ ସୁନେଲି ସ୍ୱପ୍ନକୁ ଚୁର୍ମାର କରିଛି ସତ, ହେଲେ ସେ ଥକି ନାହାନ୍ତି କି ହାରି ନାହାନ୍ତି। ବରଂ ଅଣ୍ଟା ସଳଖି ନିଜ ଜୀବନର ଡୋର ନିଜ ହାତକୁ ନେଇଛନ୍ତି ଚିନାରୀ। ସିଲେଇ ଶିଖି ଏବେ ନିଜ ଅଞ୍ଚଳରେ ଜଣେ ପ୍ରସିଦ୍ଧ ଟେଲର ବନିପାରିଛନ୍ତି। ଖାଲି ସେତିକି ନୁହେଁ, ଏବେ ତାଙ୍କ ରୋଜଗାରରେ ବେଶ ଖୁସିରେ ଚାଲୁଛି ପରିବାର। ମୋର ଗୋଡ଼, ମୁଁ ଜନ୍ମ ହେବା ବର୍ଷକରେ ମୋର ଗୋଡ଼ ପୋଲିଓ ହୋଇଯାଇଛି। ପୋଲିଓ ହେବ ସେଇଠାରୁ ଆମ ବାବା ମା' ତ ମାନେ ମେଡ଼ିକାଲ ନେଲେ, ଏଇଠି ବି ନେଲେ, ତାପରେ ବରହମପୁର ବି ନେଇଥିଲେ, କିନ୍ତୁ ସେଇଟା ହୋଇପାରିଲାନି, ଆଉ ଗୋଡ଼ ଭଲ ହୋଇପାରିଲାନି। ଚାଲିବାର ଅସୁବିଧା ହୋଇକି ମୁଁ ବେଶୀ ଆଉ ଅଧିକ କିଛି ଶିଖିପାରିଲିନି, ଖାଲି ଝିଅ ପିଲାମାନଙ୍କର ଯେତିକି ଆଇଟମ୍ ସେତିକି ସିଲେଇ ପାରିଛି। ଘରେ ଗୋଟେ ମେସିନ୍ କିଣିଲି 900 ଟଙ୍କା ଦେଇକରି, କିଣିଲା ପରଠାରୁ ମୋ ନିଜ ମୋ ରୋଜଗାର ମୁଁ କରିପାରୁଛି। ତାପରେ ମୁଁ ଆମ ମାଆକୁ ମଧ୍ୟ ଟଙ୍କାଟି ମାନେ 10-20 ଟଙ୍କା ଦେଇପାରୁଥିଲି ସେ ଟାଇମ୍ରେ। ମାନେ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ ସେମାନେ କିଛି କରିକି ଦେଖାଇଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ସମ୍ମାନିତ କଲୁ। ତା ସହିତ ଏହା ମେସେଜ୍ ଯାଉଛି ଯେ ଆକ୍ଚୁଆଲି ଭିନ୍ନକ୍ଷମ ସେମାନେ, ତାମାନେ ଅକ୍ଷମ ନୁହଁ, ଭିନ୍ନକ୍ଷମ ମାନେ ତାଙ୍କର ଗୋଟେ କ୍ଷମତା କେଉଁ ଦିଗରେ ଅଛି, ସେ ଦିଗଟାକୁ ଆମେ ବାହାର କରିକି ତାକୁ ଯଦି ଆମେ ପ୍ରୋତ୍ସାହିତ କରୁ, ତାହେଲେ ଏ ଦୁନିଆରେ ସମସ୍ତେ କିଛି ନା କିଛି କରିପାରିବେ। ସାଧାରଣ ଜୀବନ ରାସ୍ତାରେ କିଛି ଚ୍ୟାଲେଞ୍ଜ ଆସିଲେ ଅନେକ ସେହି ବାଟରୁ ମୁହଁ ମୋଡ଼ି ଦିଅନ୍ତି, ହେଲେ ଏମାନଙ୍କ ଆଗରେ ବିଧାତା ଏତେ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ ବି ଏହାକୁ ସଫଳତାର ସହିତ ପାର କରୁଛନ୍ତି ଏମାନେ। ସତରେ ଏମାନେ ଜଣେ ଜଣେ ନିଜ ଭାଗ୍ୟର ନିଜେ ହିଁ ଭାଗ୍ୟ ବିଧାତା। ଏମାନଙ୍କ କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ପାରିକ୍, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।